ଏକ ଗାଁରେ ଜଣେ ଜେଜେମା ରହୁଥିଲେ। ତାଙ୍କ ସହିତ ଦୁଇଟି ପାଳିତ ମାଙ୍କଡ଼ ରହୁଥିଲେ। ଗୋଟିଏ କଳା ମାଙ୍କଡ଼ ଏବଂ ଗୋଟିଏ ଧଳା ମାଙ୍କଡ଼। କଳା ମାଙ୍କଡ଼ଟି ସିଧା ସରଳ ଏବଂ ପରିଶ୍ରମୀ ଥିଲା। ଜେଜେମା କହିଲେ ଘରକୁ ଝାଡ଼ୁ ଲଗାଇ ଦେଉଥିଲା, ବାସନ ମାଜି ଦେଉଥିଲା, କାଠ ଜମା କରି ଦେଉଥିଲା ଏବଂ କେବେ ଅଭିଯୋଗ କରୁନଥିଲା। ଧଳା ମାଙ୍କଡ଼ ତାହାର ସମ୍ପୂର୍ଣ୍ଣ ବିପରୀତ। ଜେଜେମାଙ୍କ ସମ୍ମୁଖରେ ସେ ମିଠା ମିଠା କଥା କହୁଥିଲା, ଜେଜେମା ଆପଣ ଚିନ୍ତା କରିବେ ନାହିଁ, ସବୁ କାମ ମୁଁ ସମ୍ଭାଳି ନେବି। କିନ୍ତୁ ଜେଜେମା ବାହାରକୁ ଗଲେ ମାତ୍ରେ ସେ ଗାଁର ବାକି ମାଙ୍କଡ଼ମାନଙ୍କ ସହିତ ଗୀତ ଗାଉଥିଲା, ନାଚିଥାଉଥିଲା ଏବଂ ମସ୍ତିରେ ସମୟ ନଷ୍ଟ କରୁଥିଲା। ଜେଜେମା ଫେରିଲେ ସେ ଦେଖେଇ ହୋଇ ସବୁ କାମ କରୁଥିଲା। ପ୍ରଥମେ ଜେଜେମାଙ୍କୁ କିଛି ଧାରଣା ନଥିଲା। କିନ୍ତୁ ଦିନେ ଗାଁର ଜଣେ ଝିଅ ସତ୍ୟ କହିଦେଲା, ଧଳା ମାଙ୍କଡ଼ ସବୁକୁ ଯନ୍ତ୍ରଣା ଦେଉଥିବା ସହିତ କାମ ସବୁ କଳା ମାଙ୍କଡ଼ କରେ। ଏକ ଦିନ ଜେଜେମା ଲୁଚି ଲୁଚି ଦେଖିଲେ, କଳା ବାନର ଶାନ୍ତିରେ ପରିଶ୍ରମ କରୁଛି ଏବଂ ଧଳା ମାଙ୍କଡ଼ ଗୀତା, ନାଚ କରି ହଙ୍ଗାମା କରୁଛି। ଜେଜେମା ରାଗରେ କହିଦେଲେ, କାମ କରୁଥିବା ଲୋକେ Please ହିଁ like, ସତରେ share and ଭଲ। subscribe world_storytime 100K.